ଜଗନ୍ନାଥ, ଓଡ଼ିଆ ଝିଅ ବର୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଇ ଚିଙ୍ଗୁଡ଼ି ରାଇ, ଯେଉଁଥିରେ କି ଆମେ ସେଥିରେ ପୋଇ, କଖାରୁ, ଆଳୁ, ସାରୁ ସବୁ କାଟିକି ପକାଇ ଦେଇଛି। ପ୍ରେସର ଦେହରେ ପୋଇ ପତ୍ର ବି ପକାଇ ଦେଇଛି। ତା ଦେହରେ ସୋରିଷ ବାଟଣ ଦେଇଦେଇଛି। ବାଟଣ ଦେଇଦେଇକି ବର୍ତ୍ତମାନ ଆମେ ତାକୁ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍ ଆସି, ହୁଇସିଲ୍ ଦେଇଦେଲି। ହୁଇସିଲ୍ ଆସିଲା ପରେ ଗୋଟେ ପ୍ରେସରରେ ହୁଇସିଲ୍ ଆସିଗଲା। ତାପରେ ଦେଖନ୍ତୁ, ମସଲା ରଖିଦେଇଛି, ଅଦା ରସୁଣ ପେଷ୍ଟ, ଟମାଟୋ। ତାପରେ ଏଇଟାକୁ ପକାଇଦେଲି ସୋରିଷ ତେଲ। ତା ଦେହରେ ପକାଇଦେଲି ପୁଟ ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ଭାଜିଦେଲି। ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ଭାଜି ସାରିଲା ପରେ ତାକୁ କାଢ଼ିଦେଲି। କାଢ଼ି ଦେଇକି ତା ଦେହରେ ସେଇଥିରେ ତେଲ ଟିକେ ପକାଇଦେଲି। ତେଲ ଟିକେ ଗରମ ହେଇଗଲା। ତା ଦେହରେ ପକାଇଦେଲି ଶୁଖିଲା ଲଙ୍କା, ତା ଦେହରେ ଫୁଟଣ। ଫୁଟଣ ପକାଇଦେଲା ପରେ ଏବେ ପକାଇଦେବି, ଫୁଟଣ ଟିକେ ଫୁଟି ଆସିଲା। ଫୁଟଣ ଟିକେ ଫୁଟି ଆସିଲା ପରେ ଏବେ ପକାଇଦେବି ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜର ପେଷ୍ଟ। ଅଦା ରସୁଣ ପିଆଜର ପେଷ୍ଟ ପକାଇ ଦେଇ ତା ଦେହରେ ପକାଇଦେବି ଟମାଟୋ। ଟମାଟୋକୁ ଟିକେ ଏପଟ ସେପଟ କରିକି ଚଲେଇଦେଲି। ଚଲେଇ ଦେଲା ପରେ ସେଥିରୁ ଟିକେ ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ତାକୁ ଟିକେ କଷିଦେଲି। ତାକୁ ଟିକେ କଷିଦେଲି, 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 କଷିଦେଲି। ତା ଦେହରେ ଟିକେ ଆଉ ଟିକେ କଷିଦେଲା ପରେ ତା ଦେହରେ ପକାଇଦେଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ଟିକେ କଷିଦେଲି। କଷିଦେଲା ପରେ ତା ଦେହରେ ପକାଇଦେଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କଷିଲି, କଷି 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 ସେଥିରୁ ତେଲ ବାହାରିଗଲା ପରେ ତାପରେ ସାଇଡ଼ରେ ରଖିଥିଲି ପୋଇପତ୍ର କାଟିକି। ପୋଇପତ୍ରକୁ କାଟିକି ତା ଦେହରେ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ଆଉ ଟିକେ କଷିଦେଲି। ଆଉ ଟିକେ କଷିଦେଲା ପରେ ତାକୁ କଷିଲି, କଷିଲି, କଷିଲି। ତା ଦେହରୁ ଯେମିତି ଟିକେ, ବେଶୀ କଷିବେନି, ଟିକେ କଷିବେ, ତା ଦେହରୁ ଯେମିତି ପାଣି ବାହାରିଯିବ ହେଲା। ତାପରେ ରଖିଥିଲି ପ୍ରେସର ଦେହରେ ଯେଉଁ ହୁଇସିଲ୍ ମାରିବା ପାଇଁ, ତାକୁ ମୁଁ ପକାଇଦେଲି। ପକାଇ ଦେଇକି ତାକୁ ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ କରିଦେଲି। ଏପଟ ସେପଟ କରିଦେଲା ପରେ ତାକୁ କ'ଣ କଲି, 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟି ଏଇଟା ଫୁଟିଗଲା ପରେ ବାସ୍, ରେଡ଼ି ହେଇଗଲା ଆମର ପୋଇ ଚିଙ୍ଗୁଡ଼ି ରାଇ।